ମୁଁ ଗୋଟେ ତା ଡାଟା ରଖିବି, ଏ ମୋବାଇଲରେ ଡାଟା ଅଛି ବିଧାନସଭାର ଉତ୍ତର। ଏଠି କୁହାଯାଉଛି ଯେ ଗ୍ରୁପ ଏ କାଟାଗୋରିରେ 50 ପୁଲିସ ମହିଳା ପୁଲିସ କର୍ମଚାରୀଙ୍କର ସ୍ଥାନ ଖାଲି ରହିଛି, ପଦବୀ ଖାଲି ରହିଛି। ଗ୍ରୁପ ବିରେ 878 ମହିଳା ପୁଲିସ କର୍ମଚାରୀଙ୍କର ପୋଷ୍ଟ ଭାକାଣ୍ଟ ରହିଛି। ଗ୍ରୁପ ସିରେ ଯଦି ଆମେ ଦେଖିବା 5426 ମହିଳା ପୁଲିସ କର୍ମଚାରୀଙ୍କ ଭାକାଣ୍ଟ ଅଛନ୍ତି ଏବଂ ଗ୍ରୁପ ଡିରେ 49। ଯଦି ଏତେ ମହିଳା ପୁଲିସ କର୍ମଚାରୀ ନାହାନ୍ତି ତାହେଲେ ସ୍ପେଶିଆଲ ୱିଙ୍ଗ କାହାକୁ ନେଇକି ଗଠନ ହେବ, ୟାର ରୂପରେଖ କ'ଣ ହେବ? ଗୀତାରାଣୀ ମ୍ୟାଡ଼ମ୍ ଅଛନ୍ତି ଆମ ସହିତ, ପୂର୍ବତନ ପୁଲିସ ଅଧିକାରୀ। ମ୍ୟାଡ଼ମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ଆପଣ ଅନେକ ଦିନର ଅଭିଜ୍ଞତା? ମହିଳା ଓ ଶିଶୁ ଡେସ୍କ ଇଫେକ୍ଟିଭଲି କାମ କରୁଛି କି? ଯଦି କାମ କରୁଛି, ଏଇ ୱିଙ୍ଗର କ'ଣ ଆବଶ୍ୟକତା ଅଛି? ଆଜ୍ଞା ନମସ୍କାର। ମହିଳା ଶିଶୁ ଡେସ୍କ ଏଇଟା ପ୍ରତ୍ୟେକ ପୋଲିସ ଷ୍ଟେସନରେ ଖୋଲାଯାଇଛି, ଯେଉଁଟାକି ଆମର ପୋଲିସ ଷ୍ଟେସନ ଆଇସି ଅଣ୍ଡରରେ ସେଇଟା କାମ କରୁଛି। ମହିଳା ଶିଶୁ ଡେସ୍କକୁ ଯଦି କୌଣସି ଲେଡ଼ିଜ୍ ଯାଏ ରିପୋର୍ଟ କରେ ତାହେଲେ ତା'ର କିଛି ପାୱାର ନାହିଁ, ସେ କୌଣସି ଏକ୍ସନ୍ ନେଇପାରିବ ନାହିଁ। ମାନେ ମହିଳା ଶିଶୁ ଡେସ୍କ ଗୋଟେ ଗୋଟେ ପ୍ରହସନ କରିକିରି ପୋଲିସ ଷ୍ଟେସନରେ ଶୋ କରୁଛନ୍ତି ଯେ ମହିଳାମାନଙ୍କର ଶିଶୁମାନଙ୍କ ଲାଗି ଗୋଟେ ଡେସ୍କ କରାଯାଇଛି, କିନ୍ତୁ ଯାହା ବି ରିପୋର୍ଟ ଆସେ, ଯାହା ବି ଯିଏ ବି ଆସୁଛନ୍ତି, ସେ ମହିଳା ଯେଉଁ ଯାହାକୁ ପୋଷ୍ଟିଂ କରାଯାଇଛି ସେ ଡେସ୍କରେ ସେ ପ୍ରେଜେଣ୍ଟ ରହିବେ ନାହିଁ, କାହିଁକି ତାଙ୍କୁ ଅନ୍ୟ କାମରେ ବି ନିୟୋଜିତ କରାଯାଉଛି। ତ ଯିଏ ବି ମହିଳା ଶିଶୁ ଆସିବେ ସେ ବସିବେ, ସେ କେତେବେଳେ ସେ ଆଇସି ଆସିବେ, ସେ ମ୍ୟାଡ଼ାମ୍ ଯିଏ ବି ଏଟେଚ୍ ଥିବେ ସେ ଆସିବେ, ତାପରେ ଯାଇକି ରିପୋର୍ଟଟା ନିଆଯିବ। କିନ୍ତୁ ନିୟମ ଅନୁସାରେ କହୁଛି 24 ଘଣ୍ଟା ମହିଳା ଶିଶୁ ଡେସ୍କ ଓପନ୍ ରହିବ, ତ ଏଇଟା ଫ୍ରୁଟଫୁଲ୍ ହେଉନାହିଁ। ନେକ୍ସଟ ଯେତେବେଳେ ଓମେନ୍ମାନଙ୍କ ଲାଗି ସ୍କ୍ୱାଡ଼ ଖୋଲାଗଲା, ୱି ସ୍କ୍ୱାଡ଼ ଗୋଟେ କରାଗଲା, ଓମେନ୍ ଏମ୍ପାୱାରମେଣ୍ଟ ସ୍କ୍ୱାଡ଼, ଯେଉଁଟାକି ଆମର ଝିଅମାନଙ୍କୁ ଯେଉଁ ନିର୍ଯାତନା କରାଯାଉଛି, ଟିଚିଂ କରାଯାଉଛି, ତାକୁ ସେମାନେ ଧରିବେ, ଦ୍ୟାଟ୍ ଇଜ୍ ଅଲସୋ ଫେଲ୍ଡ। ମାନେ ନାକୁ ଗୋଟେ ସ୍କ୍ୱାଡ଼ କରାଯିବ, ଓମେନ୍ ଶିଶୁ ଡେସ୍କ କରାଯିବ, ମହିଳାମାନେ ସେମିତି ନିର୍ଯାତିତ ହେଉଥିବେ, ରିପୋର୍ଟ କଲେ ବି କେହି ଶୁଣୁନଥିବେ। ମହିଳା ଥାନା କରାଯାଇଛି, 4ଟା ମହିଳା ଥାନା, ସେ ମହିଳା ଥାନା ଥାଇକରି ବି କିଛି ଲାଭ ନାହିଁ। ମହିଳାମାନେ ଜେଣ୍ଟସ୍ ପୋଲିସ ଷ୍ଟେସନକୁ ଯାଉଛନ୍ତି, ଲୋକାଲ ଯେଉଁଟା ସେଇଠି ରିପୋର୍ଟ କରୁଛନ୍ତି, ସେଇଠି ବି ରିପୋର୍ଟ ଶୁଣଉନାହାନ୍ତି କେହି। ତ ଏଇ ଯେଉଁ ସ୍କିମ୍ ଗୁଡ଼ାକ ଯେଉଁ କରୁଛନ୍ତି, ଆଉ ଗୋଟେ ସ୍କିମ୍ କଲେ ବି ସେଇଟା ଫ୍ରୁଟଫୁଲ୍ ହେବ ନାହିଁ, କିଛି ଲାଭ ନାହିଁ। ଯେଉଁଟା ଅଛି ଆପଣ ତାକୁ ଫ୍ରୁଟଫୁଲ୍ କରାନ୍ତୁ, ଭଲ ଅଫିସର ପୋଷ୍ଟିଂ କରାନ୍ତୁ, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଡିସିଜନ୍ ନେଇପାରିବେ। କେଉଁଠି ମହିଳା ଯଦି ରିପୋର୍ଟ କରୁଛି ତାକୁ ସିନ୍ସିଅରଲି ତାକୁ ମାନେ ଏଫେକ୍ଟିଭ୍ କରିବେ, ତାଙ୍କ ରିପୋର୍ଟକୁ ଏକ୍ସନ୍ ନେବେ, ତାହେଲେ ଯାଇକି ଫ୍ରୁଟଫୁଲ୍ ହେଇପାରିବ।